नमस्कार दर्शक बंधु मु ज्योतिर्मयी आपण मानक स्वागत करुच्ची बीआर मूवीज द्वारा प्रस्तुत ओडिशार प्राचीन परंपरार ओडिया पाला आमर यही झरका कार्यक्रम सर्वगुण संपन्न राज आपण मानकर दिलीप राजांकर मुन्ने पड़ी गला रानीकर ना ये स्वामी स्त्री अच्छा ये अच्छा प्रीति करुछंती प्रेम करुछंती ये स्वामी स्त्री को क्रीड़ा देखी राणी सुदक्षिणा को कथा राजा दिलीप को मने पड़ी गला राजा दिलीप काल विलंब कले शिकार न कर राजा से पगमन कर अंतपुर मध्ये जाई ये प्रवेश होइले सेदिन राजा दिलीप शिकार रु फेरी आसिले प्रवेश करिछंती निजर अंतपुर रे रानी अंतपुर रे जत्ते बेले प्रवेश कले राजा जगली आज्ञा भौणी कहिछंती किंतु कहिले नगाइले सुंदर हुए काहेकि जने बापा काली कहिले बोले मारे मारे किंतु झियटी को पुओ देखुछि गायिका महाशय गोटे सुंदरी वर्णना गाइले राति पाहिला कहुछंदि हाँ प्रभात वर्णना के देले संध्या हेलानी बोले कहिले कहिले किंतु आपण को हाँ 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 जानी हेलानी तो टिके तेणु संध्या वर्णनटा हेलानी नाही तेणु आपण माने विचार करंतु राजा दिलीप राज्य रु फरिछंदि देखिले आश्चर्य आश्चर्य कोन भौणी निजे कहिछंदि कजदंत पल्यंत को राणी त्याग करी त्याग करी संतान दुखरे भूमि रे शयन करिछंती राणी भूमि रे सोइछंती रह तेनु मूसा नगाइले पदटा हबो कि नाही सारे राजा पा देखुछंती देखुछंती राणी केमिति शयन करिछंती राजा कोन देखिले राजा कोन देखिले हां भौणी बसी कि टिके सुने पल्ला केमिति हुए ओ सोरा केले पड़ती खाल दे ओढे दिन आ संसार को आसी छी आमे काई केते गर्व करबा कौन पाई एत अहंकार करवा जहा जान से ईश्वर भगवान पुरुष देखा समस्त माँ पर पुत्री नुह बर पुत्र नुह समस्ते सब जिन जानते आपण कहे माँ तुम गोटे चंपुगा मुझे कह आज जानी मत कौन मंच रू बाहर करदे कि स्वीकार कर मना करदे बापा कहीं आम मुंड काट करदेवे मैंने गालुआ मेथड कर ओढ़े दिनिया संसार पशी के गर्व कहीं तुम्हें पूरा बारंबार मंच जे मुझे श्रद्धाजलि बलवंत राय मो सांगे पाला गायबा कहले से सामर्थ्य थी दरकार तुम्हें जदि न कहीछ ए बिहार मुवि चली तो चैनल को टी देख गीतांजलि पाख को फोन करे कथा तुम्हें जदि न कही ना बापा यहाँ आत्मा बढ़िया है आपण मानकर कवि अभिराम परमेश्वर कौन कहिले कौन कहिले कला रंग कहिले संसार फासी छे तहार रंग रहिनी कि रहिबोनी रहिबोनी एते रंग आमे काई देखाइबो
କିନ୍ତୁ କହିବାର ତାତ୍ପର୍ଯ୍ୟ ସେଦିନ ରାଜା ଦିଲୀପ ନିଜ ରାଜ୍ୟକୁ ଫେରି ଆସିଲେ, ଦେଖିଲେ କଣ ମଉସା ଦେଖିଲେ କଣ ଦେଖିଲେ ଆପଣ ମାନଙ୍କର ଦିନ କୃଷ୍ଣ ଦାସ କବି କୋନ ପ୍ରାସ ଗୋଟିଏ ପଦ ରାଗ ପଡିବ ଚୋଖି ଗଜ ଶ୍ରୀର ଗୋଳାରୁ କାଢିଦେଲେ ତଳେ ଥୋଇଦେଲେ କାହିଁକି କହିଲ କାହିଁକି କାହିଁକି ଗଜମୁକୁ ତାହାରଟାକୁ ଗୋଳାରୁ ବାହାର କଲେ ତମର କାହିଁକି ବାହାର କଲ ମା କାହିଁକି ଗଜମୁକୁ ତାହାର ସନ୍ତାନ ସୁଖ କଣ ମତେ ଦବ ନାହିଁ ତେଣୁ ଅଭିମାନ ବଶତ ଗୋଳାରୁ ହାରକୁ କାଢିକି ତଳେ ଥୋଇଛନ୍ତି ଗଙ୍ଗାଧର ନାରୀ ଜାନ ଗଙ୍ଗାଧର ହେଲେ ଶିବ ଶିବଙ୍କ ନାରୀ ହେଲେ ପାର୍ବତୀ ପାର୍ବତୀଙ୍କର ଜାନ ବୋଲେ ବାହନ ହେଲା କିଏ ନା ସିଂହ ସିଂହ ରହିବି ବୋଲି ଶତ୍ରୁ କିଏ ହସ୍ତି କହିଲେ ହସ୍ତି ଦନ୍ତ ପଲ୍ୟଙ୍କୁ ତ୍ୟାଗ କରି ନାରୀ ଆଜ୍ଞା ତଳେ ଶୟନ କରିଛନ୍ତି କହିଲେ ଗଜ ଦନ୍ତ ପଲ୍ୟଙ୍କର ମୁଁ ଶୟନ କରୁଛି ତୁଳିତ ଶଯ୍ୟାରେ ମତେ କଣ ଗଜ ଦନ୍ତ ପଲ୍ୟଙ୍କ ସନ୍ତାନର ସୁଖ ଦେଇପାରିବ ଗଜମକୁ ତାହାର କଣ ମତେ ମା ଡାକିବ ଦରକାର ନାହିଁ କଣ ଦବା ପରା ତେଣୁ ମୁଁ କାହିଁକି ସବୁ ଲଗାଇ ନୟନରୁ ବହି ଯାଉଛି କାନ୍ଦୁଛନ୍ତି ରାଣୀ ତଳେ ଶୋଇଛନ୍ତି ରାଜା ଦେଖିଲେ ଆପଣ ଚାରିଟା କହିବେନି ମୁଁ ଗୋଟେ ଗାଇବି ଆପଣ କହିବେ ସେତିକିରେ ବନ୍ଧ କର ରହ ଜ୍ଞାନୀ ମଣ୍ଡଳୀ ବିଚାର କରନ୍ତୁ ରାଜା ଗାଇକି ଦେଖିଲେ କହିଲେ ଗୋରି ମୋତେ ମାନ କଲା କି ମୁଁ ଯୋଉ ଏକାନ୍ତରେ ଯାଇଥିଲି ଶିକାର କରିବାକୁ ସଙ୍ଗତରେ ମୋ ରାଣୀକୁ ନେଇନଥିଲି ତେଣୁ ମୋ ରାଣୀ ମୋ ଉପରେ ଅଭିମାନ କରି ଗଜଦନ୍ତ ପଲ୍ୟଙ୍କୁ ତ୍ୟାଗ କରି ଗଜମୁକୁ ତା ହାରକୁ ତଳେ ଥୋଇ ଦେଇ ବସୁଧାରେ ଶୟନ କରିଛନ୍ତି ରାଜା ଡାକିଲେ ବୁଢା ତୋର ରୋଲ ଆସିଲା ଭାଇ ବିରକ୍ତ ହଉଥିଲେ ସେଦିନ ବୋଲେ ତମେ କୁମଡ଼ି ଟିକେ କରୁନ ତୋ ରୋଲ ପଡ଼ିଲା ତୁ ହବୁନି ଏ ରାଜା ଡାକିଲେ ସୁଦକ୍ଷିଣା ଏଇ ବହିଟା ସବୁ ଠିକ କରିବ କାହିଁକି ମୋର ଏଥିରେ ଶୋଇବା ରୋଲ ପଡୁଛି କହିଲା ମୋର ଶୋଇବା ରୋଲ ପଡିବ ତମେ ବହିଟା ସବୁ ଠିକ ସେ ବୁଢା ଭାଇ ଏ ଏଠିକି ଆସିଲୁ ଆଗ ମୋଠୁ ଶୁଣ ମୋ ଶୋଇବୁ ପଛରେ ତୁ ଏମିତି ରୋଲ କଲାବାଲା ଯେ ତୁ କହୁଛୁ ସବୁଠେଇ ବହିଟା କରିବ ମୁଁ ରୋଲ କରିବି ଶୋଇବା ରୋଲ ରାଣୀ ଅଭିମାନ କରି ବସିଛନ୍ତି ଆଜ୍ଞା ରାଜା ଡାକିଲେ କହିଲେ ପ୍ରିୟେ ଦାଦି ଏଇ ସୁଦକ୍ଷିଣା ମାମୁଁ କିରେ ପ୍ରାଣ ବାନ୍ଧବୀ ରାଜା ଡାକୁଛନ୍ତି ସୁନ୍ଦରୀ ରାଣୀ କହୁଛନ୍ତି ମୋଳାସୁର ଦେଢ଼ସୁର ଖୁତାସୁର ଏମିତି ଡାକୁଛନ୍ତି ଜ୍ଞାନୀ ପାଳିଆଟା ମୋର କହିଲା ଆଜ୍ଞା
ବସ୍ ବେଶୀ ଭଲ ଭଲ ହଉଛୁ ବୁଢା, ଗୋଟିଏ ପଦ ଗାଇ ବାଙ୍କା ଦାସଙ୍କର ଲେଖା ଅଙ୍କ ଅଙ୍କିତି ବାପା ଯିବ କ୍ଷ ପର୍ଯ୍ୟନ୍ତ ବେଶୀ ନୁହଁ, ବିଷୟ ଆଗକୁ ନେବି ଜମା ଦୁଇ ପଦ ଗାଇ ଚଗଲି ଦେଖେ ଦେଖେ ଗୋଟିଏ ପଦ ରାଜା ଡାକୁଛନ୍ତି କେମିତି ଡାକୁଛନ୍ତି କହିଲେ ସୁନ୍ଦରୀ କାହିଁ ଅଭିମାନ କରିଛ ଆରେ ମାନ ଭାଗ ନା ରାଜା କହିଲେ ମୋ ବଳ ତ ଭାଙ୍ଗି ଯାଇଛି ମୁଁ କ'ଣ କରିବି ହଉ ହଉ କହିଲେ ପଙ୍କ ଦାଖି ରାଜା କହୁଛନ୍ତି ବାଳା ଚାହିଁଦେ ହସିରେ ବାଳା ରୂପଲା ଏଳସିରେ ବାଳା ଚାହିଁଦେ
ଦୁର୍ଲୋଭନା ତୁ ଚାହିଁଦେ কথা পদে কহিবে হসিকি তুই যদি হসিকি কথা পদে ন কহিবু মো প্রাণটা রহিব নাহি এইভাবে ভাবরে যদি অভিমান করে তুমি বসিব তাহলে জগতরে জন্ম হসিবেনি মতে নিন্দা লাগিবনি মানটাকু ভাঙ্গ আরে মান ভাঙ্গ র রাজা ডাকুছন্তি এ রানী শুনিলেন চগলি বেশি নুহ গোটিয়ে পদ ঢুম্পা ସମସ୍ତଙ୍କ ସ୍ୱରଟା ଟିକେ ଦବିଛି ନା ଏଥିରେ ଢଗ ହେଇପାରିବ ନା ହୁଳହୁଳି ଟିକେ ପଡ଼ିପାରିବ ଯଦି ଢୁମ୍ପାରେ ଆଜ୍ଞା ଢଗ ନାହିଁ ହୁଳହୁଳି ନାହିଁ ତାହେଲେ ଢୁମ୍ପା କି ଢୁମ୍ପା ଗାଇବା ଯାହା ନ ଗାଇବା ସେଇଆ ତ ଭାଇଙ୍କର ନିର୍ଦ୍ଦେଶ ଅଛି ଗୋଟିଏ ପଦ ଗାଇ ଢୁମ୍ପା ସଙ୍ଗୀତ ବରାବର ସିଂହ ସାର ଗୋଟିଏ ପଦ ଲେଖିଲି କେମିତି ହେ ରାଜା ଡାକୁଛନ୍ତି ଗୋଟେ ଝିଅ ଚାଲୁଛି ତେଣୁ ସେ ଯୁବକ କହୁଛି ରେ ସୁନ୍ଦରୀ ତୁ ଗତି କରୁଛୁ ବୋଲେ ଚାଲୁଛୁ ତଳକୁ ମୁଖକୁ ପତି ମତେ ଟିକେ ଚାହିଁଲେ ନା ତମ ଗୀତର ଅର୍ଥଟାକୁ ବୁଝିଲେ ତାକୁ ଜାଣନ୍ତ ଇଏ ମାନଭଞ୍ଜନ ନା ଇଏ ହଉଛି ଭାବନା ହଉ ଜଣେ ପୁରୁଷ ଭାବନା ଇଏ ମାନଭଞ୍ଜନ ନୁହଁ ନାଇଁ ହଉ ଗୋଟିଏ ପଦ ପୁଅ ଧୂମ୍ପା ସଙ୍ଗୀତ ଆସୁ ଦେଖିବା ପ୍ରଭୁ କ'ଣ କରୁଛନ୍ତି ବୋଲେ ମୋ ରାଜ ହଂସ ଗମନା ଆଜ କି ନୁଆରେ ରର ସ୍ୱର ତ କମି ଯାଇଛି ଆସିଛନ୍ତି ଚଗଲି କହିଲା ମୁଁ ଗୋଟେ ବାଦ୍ୟ ବଜେଇବି ମୁଁ ସାର ଆସିଛନ୍ତି ମୋ ଗୁରୁ ଆସିଛନ୍ତି କିନ୍ତୁ ଭାଇ କହିଲେ ନା ନାଇଁ ବାଜା ବଜେଇଲେ ଲୋକ ପଳେଇବେ ତେଣୁ ତମେ ମୁଁ କହିଲି ମୁଁ ମଞ୍ଚ ତଳକୁ ଯିବି ଭାଇ କହିଲେ ନାଇଁ ନାଇଁ ଠିକିଆ ସାଙ୍ଗେ ସାଙ୍ଗେ ହରିଗଲୁ ତମେ ତେଣୁ ଚଗଲି ଦେଖିବା ହବ ତ ଦେଖିବା ଅପର ପକ୍ଷରେ ଅଛନ୍ତି ଆମର ବଡ଼ ଭାଇ ଗୁଣ ଭାଇ ଧୂମ୍ପା ବଜେଇକି ଯାଇଛନ୍ତି ବାପା ବାଦ୍ୟ ଦେଖିବା ଏ ଦଶ ମାତ୍ରା ଝାମତାଲ ବଜେଇଛନ୍ତି ଆମର ଦେଖିବା ଧୂମ୍ପା ମାତ୍ରଟା ବାଦ୍ୟ ତାପରେ ଦେଖିବା ଧରଣୀ ସୁଆରେ ଧରଣୀ ଧରଣୀ ସୁଆରେ
ତାକୁ ଯାଉ କଲି ଷୋଳ ସୁନ୍ଦର ଭେଣ୍ଡିଆ ତାକୁ ନାହିଁ କଲି କଳମ ସମସ ଦିଅର ତାକୁ ହା କଲି ଏ କଣ ନିପିଲି ସେ କଣ ନିପିଲି ନିପିଲି ସାର କଣ କାଲି ରାତିରେ ସ୍ୱପ୍ନ ଦେଖିଲି ତିନି ଜଣ ମହାଜନ ଆଗ ମହାଜନ କିଏ ରେ ପଛ ମହାଜନ କିଏ ରେ ଆଗ ମହାଜନ କୋଠିଆ ପାନ ଖିଲେ ଦେଇଯାଏ ରେ ପାନ୍ତ ପାନ ମହକା ପାନ ଖାଇବାକୁ ମନ ଛନ ଛନ ମୋ ନାଟି ହାତ ମୁଁ ବେଦିରି ଖାଇବି ବଲ ମୋ ନାଟି ଗଉଟି ମୁଁ ସୂତା କାଟେ କ୍ଷୀର ଦଉଟି ଅଧେ କାଟେ ମୋଟା ମୋଟା ଅଧେ କାଟେ ସରୁ ସେଇ ଦଉଡ଼ି ଦେବା ଦିଆ ଷାଠିଏ ଟଙ୍କାର ଗୋଟ ତାକୁ ହାତକୁ ନେଲି ବିକି ମୋତେ ତଣ୍ଟିଏ ମାରିଲେ ମୁଖି ଋଷି ପଳାଇଲି ସାଇକି ବାଟରେ ଦେଖିଲି ଭାଇକି ସାନ ଭାଇ ମୋତେ ଯାହା କଲା ଗାଲତି ପିଛିବି ଘା କଲା ଏ କ'ଣ ଲିପିଲି ସେ କ'ଣ ଲିପିଲି ଲିପିଲି ସା କ'ଣ କାଲି ରାତିରେ ସପଣ ଦେଖିଲି ତିନି ଜଣ ମାଲ ଦର୍ଶକ ବନ୍ଧୁ ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ ଲାଇକ୍ କରନ୍ତୁ ସେୟାର ବି କରନ୍ତୁ ଆଉ ହଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ରହୁଛି ନମସ୍କାର।